ଅର୍ଗସ୍ ଷ୍ଟୁଡିଓରେ ମୋନାଲିସା, ନାରୀ ସଶକ୍ତିକରଣର ଅନ୍ୟାନ୍ୟ ଉଦାହରଣ। ଶାଢ଼ୀ ପିନ୍ଧି ବସ୍ ଓ ଘୋଡ଼ା ଚଲାଉଥିବା ଯାଜପୁରର ବୋହୂ, ଏହି ଦୃଶ୍ୟକୁ ଦେଖିଲେ ଆପଣ ବିଶ୍ୱାସ କରିବେ ଏପରି ବି ସମ୍ଭବ। ବୋହୂ କେବଳ ଚୁଲିରେ ରୋଷେଇ କରିବା ପାଇଁ ନୁହେଁ, ଏମିତି ବି ସବୁ କରିପାରେ। ଆଜି ଅର୍ଗସ୍ ଷ୍ଟୁଡିଓରେ ଜନତାଙ୍କୁ ମନର କଥା କହିଥିଲେ ମୋନାଲିସା। ପିଲାବେଳେ ଇଚ୍ଛା ଥିଲା କି ପଶୁପକ୍ଷୀଙ୍କ ସେବା କରିବି, ତାଙ୍କୁ ଖାଇବାକୁ ଦେବି। ତାପରେ ବାହାଘର ମ୍ୟାରେଜ୍ ପରେ ଏଠି ମୋତେ ଆମ ଗାଁରେ ପ୍ରବଳ ମାଙ୍କଡ଼ ଅଛନ୍ତି, ସେ ଆସନ୍ତି, ତାଙ୍କୁ ଛାତ ଉପରେ ମୁଁ ଖାଇବାକୁ ଦିଏ, ଆଉ ମୋ ହଜବ୍ୟାଣ୍ଡ ଯିଏ ସେ ସବୁବେଳେ ଦେଖନ୍ତି, ତାପରେ ସବୁବେଳେ ସେ ଭିଡ଼ିଓ ସୁଟ୍ କରନ୍ତି। ତାପରେ ତାଙ୍କ ମନରେ ଆସିଲା ଯେ ମୁଁ ୟୁଟ୍ୟୁବ୍ରେ ଛାଡ଼ିବା ପାଇଁ। ୟୁଟ୍ୟୁବ୍ରେ ଛାଡ଼ିଲା ପରେ ଆମର ସବୁ ଲାଇକ୍ ଭିୟର୍ସ ସବୁ ବଢ଼ିଲେ, ଭିୟର୍ସ ମାନେ ସବୁ କମେଣ୍ଟ କଲେ ଯେ ଆହୁରି ଭଲ ଲାଗୁଛି, ଆହୁରି କିଛି ନୂଆ ନୂଆ ଛାଡ଼ିବା ପାଇଁ। ଗୋଟିଏ ଝିଅ, ଗୋଟିଏ ବୋହୂ, ଗୋଟିଏ ନାରୀ ସଶକ୍ତ ହେବା ପାଇଁ ଯଦି କିଛି ଦରକାର, ତାହା ହେଉଛି ଦୃଢ଼ ମନୋବଳ ଓ ଆତ୍ମବିଶ୍ୱାସ। ଏହି ଶକ୍ତି ବଳରେ ହିଁ ସେ ସବୁକିଛି ସମ୍ଭବ କରିପାରେ। ବସ୍ ଚଲାଇପାରେ, ଘୋଡ଼ାକୁ ବି ଦୌଡ଼ାଇପାରେ। ଶାଢ଼ୀରେ ତ ଘୋଡ଼ା ଚଲେଇ ହେଉଛି, ଗାଡ଼ି ବି ଚଲେଇ ହେଉଛି, ସବୁକିଛି କରିହେଉଛି। ଶିଖିଲେ କୋଉଠୁ ଆପଣ, ମାନେ ଆପଣ କିଛି ପ୍ରଶିକ୍ଷଣ ନେଇଛନ୍ତି, ଟ୍ରେନିଂ ନେଇଛନ୍ତି? ନା, ଟ୍ରେନିଂ ନେଇନି। କେମିତି କମ୍ପାନୀ କାଣ କୁହନ୍ତି, ଘୋଡ଼ା ଉପରେ ବସିଲେ ଘୋଡ଼ା ତ ବୋଲ ମାନେନି, ଚାବୁକ ମାନେ ପଡେ। ପ୍ରଥମେ ଯେତେବେଳେ ବସିଲି ବହୁତ ଡର ଲାଗିଲା, ଚାଲିଲେ, ତାପରେ ଆସ୍ତେ ଆସ୍ତେ ଦୌଡ଼ିଲେ ଡର ଲାଗେ, ଏବେ ସେ ଡର ବି ଛାଡ଼ି ଯାଇଛି, ପୁରା କମ୍ଫର୍ଟେବଲ ଅଛି, ଘୋଡ଼ା ବି ଦୌଡ଼ି ପାରୁଛି। ମୋନାଲିସା ହସି ହସି କହୁଥିଲେ କେମିତି ଏତେ ସବୁ କାମ ସମ୍ଭବ ହୋଇପାରୁଛି ତାଙ୍କ ଦ୍ୱାରା। ଯେଉଁ କାମକୁ ପୁରୁଷମାନେ କରି ଆସୁଛନ୍ତି, ସେସବୁ କାମ ମୋନାଲିସା କେମିତି କରୁଛନ୍ତି ସେ କଥା ବଖାଣିଥିଲେ। ପୁରୁଷ ଯାହା କରିପାରିବେ, ନାରୀ ବି ସେଇଆ କରିପାରିବେ, ସେଇଟା କୁହନ୍ତି ଯେ ନା ଏଇଟା ତୁ କରିପାରିବୁନୁ, ଲେଡ଼ିଜ୍ ଜଣେ ତେଣୁ କରିପାରିବନି, ଖାଲି ପୁରୁଷ କରିପାରିବେ, ସେଇଟା ଭୁଲ କଥା। ନାରୀ ବି ସବୁଥରେ ମାନେ କରିପାରିବେ, ସବୁକିଛି କରିପାରିବେ। ଏସବୁ କରିବାରେ ଯଦି କେହି ବଡ଼ ସାହସ ତାଙ୍କୁ ଦେଇଛନ୍ତି, ସେମାନେ ହେଲେ ମୋନାଲିସାଙ୍କ ସ୍ୱାମୀ ଏବଂ ପରିବାର ସଦସ୍ୟ। ସେମାନଙ୍କ ପ୍ରେରଣା ଓ ସହଯୋଗ ଫଳରେ ଘରୁ ପାଦ କାଢ଼ି ବେଶ ସାହସର ସହ ବସ୍ ଚଲାଇ ପାରିଛନ୍ତି, ଘୋଡ଼ାକୁ ନିୟନ୍ତ୍ରଣ କରିପାରିଛନ୍ତି। ଭଗବାନ ମାନେ ଏମିତି ଦେଇଛନ୍ତି, ଶାଶୁ ଦେଇଛନ୍ତି ମୋ ମା ପରି, ଆଉ ଶ୍ୱଶୁର ମୋ ବାପାଙ୍କ ପରି, ମାନେ ସବୁବେଳେ ମୋତେ ସ୍ନେହ ଶ୍ରଦ୍ଧା ସବୁବେଳେ, ମୁଁ ଆସିଲା ଦିନରୁ ଝିଅ ବୋଲି ଘରେ ରହିଛି, ଆଉ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ମାଙ୍କଡ଼ ପ୍ରେମରେ ଥିବା ମୋନାଲିସା ମଣିଷକୁ ବି ସେତିକି ଭଲ ପାଆନ୍ତି, ଆଉ ସେଇ ଭଲପାଇବା ହିଁ ତାଙ୍କୁ ବାଟ କଢ଼େଇ ନେଇଛି ସଫଳତା ଆଡ଼କୁ। ସେ ପ୍ରମାଣ କରିଦେଇଛନ୍ତି ଝିଅ ଜନ୍ମ ଚୁଲି ମୁଣ୍ଡକୁ ନୁହେଁ, ବରଂ ଏହା ବାହାରେ ମଧ୍ୟ ଗୋଟିଏ ଦୁନିଆ ଅଛି, ଯେଉଁ ଦୁନିଆର ରାଣୀ ହୋଇପାରିବ ଗୋଟିଏ ଝିଅ, ଗୋଟିଏ ବୋହୂ ଏବଂ ଗୋଟିଏ ନାରୀ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।